ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଜି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନଭେମ୍ବର ମାସର ଗୋଦଭରାଇ ଦିବସର ରେଜୁଲେସନଟିକୁ। ତାହେଲେ ମୋର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖି ଜଣାଇବା ପାଇଁ ଭୁଲିବେ ନାହିଁ। ଯେପରି ଅଦ୍ୟତା -11:25 ଥିବା 1 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଗୋଦଭରାଇ ଦିବସ ପାଳନ କରାଗଲା। ଏଠାରେ ଆପଣମାନେ କେଉଁ ତାରିଖରେ ପାଳନ କରିଛନ୍ତି ସେହି ତାରିଖଟିକୁ ପକାଇଦେବେ ଏବଂ ନିଜ ଅଙ୍ଗନବାଡ଼ି କେନ୍ଦ୍ରର ନାମଟିକୁ ଲେଖିଦେବେ। ଏହି ଦିବସରେ ଗର୍ଭବତୀ ମହିଳାଙ୍କର ଗୋଦଭରାଇ କରାଗଲା। ଏଠି ପାଳନ କରିଥିବା ଗର୍ଭବତୀ ମହିଳାଙ୍କର ନାମଟିକୁ ଲେଖିଦେବେ। ଉକ୍ତ ଦିବସରେ ଗର୍ଭବତୀ ମହିଳା ଓ ତାଙ୍କ ଶାଶୁ, ନଣନ୍ଦ, ସ୍ୱାମୀ, ଆଶା ଦିଦି, ଜିକେଏସ୍ ମେମ୍ବର, ଯାଞ୍ଚ କମିଟି, ମାତୃ କମିଟି ମେମ୍ବର, କିଶୋରୀ ବାଳିକା ଇତ୍ୟାଦି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଗର୍ଭବତୀ ମାଙ୍କର ଖାଦ୍ୟ ଏବଂ ବିଶ୍ରାମ ଉପରେ ଗୁରୁତ୍ୱ। 1ରେ ଅଙ୍ଗନବାଡ଼ି କର୍ମୀ ପ୍ରଥମେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକୁ ଆରମ୍ଭ କରିଥିଲେ। ଗର୍ଭବତୀ ମହିଳାଙ୍କର ଖାଦ୍ୟ ଏବଂ ବିଶ୍ରାମର ଗୁରୁତ୍ୱ ବିଷୟରେ ଅଭିଭାବକମାନଙ୍କ ସହିତ ଆଲୋଚନା କରାଗଲା। 2ରେ ଗର୍ଭବତୀ ମହିଳାଙ୍କୁ ପୋଷଣଯୁକ୍ତ ଖାଦ୍ୟ ବା ପୁଷ୍ଟିକରଯୁକ୍ତ ଖାଦ୍ୟ ଖାଇବାକୁ ଦେବା ଉଚିତ। 3ରେ କୌଣସି ଖାଦ୍ୟ ବାରଣ କରନ୍ତୁ ନାହିଁ, ସବୁ ପ୍ରକାର ଖାଦ୍ୟ ଖାଇବାକୁ ଦିଅନ୍ତୁ। 4ରେ ଗର୍ଭବତୀ ମା କୌଣସି ଉପବାସ କରିବା ଉଚିତ ନୁହେଁ। ଦିନକୁ 4ରୁ 5 ଥର କରି ଖାଦ୍ୟ ଖାଇବା ଉଚିତ। 5ରେ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା ଖାଦ୍ୟ ଅଣ୍ଡା, ଛତୁଆ, ବାଦାମ ଲଡ଼ୁ, ରାଶି ଲଡ଼ୁ, ପୌଷ୍ଟିକ ମୁଢ଼ି ଏବଂ ଭଜା ବୁଟ ଗର୍ଭବତୀ ମାଙ୍କୁ ଖାଇବାକୁ ଦିଅନ୍ତୁ। 6ରେ ହେଲା ମମତା ଦିବସରେ ଦିଆଯାଉଥିବା ଆଇରନ୍ ଓ କ୍ୟାଲସିୟମ ବଟିକା ନିୟମିତ ସେବନ କରିବାକୁ ଦିଅନ୍ତୁ। ଖାଦ୍ୟ ଖାଇବା ସମୟରେ ଆୟୋଡିନ୍ ଯୁକ୍ତ ଲୁଣ ଖାଇବାକୁ ଦିଅନ୍ତୁ। 8ରେ ହେଲା ଦିନରେ 2 ଘଣ୍ଟା ଏବଂ ରାତିରେ 8 ଘଣ୍ଟା ବିଶ୍ରାମ କରିବାକୁ ଦିଅନ୍ତୁ। ଏହିସବୁ କାର୍ଯ୍ୟ କରିବାରେ ସ୍ୱାମୀ, ଶାଶୁ ଏବଂ ନଣନ୍ଦଙ୍କର ସହଯୋଗ ରହିବା ଆବଶ୍ୟକ ବୋଲି କର୍ମୀ ଆଜିର ସଭାରେ ଜଣାଇଥିଲେ। ଆଲୋଚନା ଶେଷରେ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ଭଉଣୀମାନେ, ଆଜିର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କ ମନକୁ ପାଇବ। ତେଣୁ ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଜାଗାରୁ ଲେଖୁଛନ୍ତି। ରହିଲି।